ସାର୍ ଆଉ ଗୋଟେ କଥା ଯେତେବେଳେ ଛୋଟ ପିଲାଙ୍କ କଥା ଆମେ ଆସୁଛି ସ୍କିନ୍ କଥା ଆମେ ନର୍ମାଲି ଶୀତ ଦିନ ସେମାନଙ୍କୁ ଗାଧେଇ ଦେଉନା ପାଞ୍ଚରୁ ଛଅ ଦିନ ବି ମାଆ ମାନେ ଗାଧେଇ ଦିଅନ୍ତିନି ପିଲାମାନଙ୍କୁ ତାଙ୍କ କ୍ଷେତ୍ରରେ ଅଧିକ ଇନଫେକ୍ସନ୍ କିମ୍ବା ସ୍କିନ୍ର ସେମିତି କିଛି ଡିଜିଜ୍ ଆସିଯିବ କି ଶୀତ ଦିନରେ ବିଶେଷ କରି ଯଦି ଆପଣ ଯଦି ଜଣେ ଲୋକ ପୁରା ଏସି ରୁମ୍ରେ ଭିତରେ ବି ରହୁଛି ତଥାପି ଆମକୁ ସାବୁନ ଲଗାଇ ଗାଧେଇବା ପାଇଁ ଏଥିପାଇଁ ପଡ଼ୁଛି ମୁଁ ଯେମିତି କହିଲି ପ୍ରତ୍ୟେକ ଦିନ ଆମର କିଛି ଚର୍ମ ଶୁଷ୍କ ମାନେ ନର୍ମାଲି ବି ପ୍ରତ୍ୟେକ ଦିନ ଆମର କିଛି ଯେଉଁ କୋଷ ଗୁଡ଼ା ଅଛି ଆମର ତ୍ୱଚାର ସେମାନେ ଡ୍ୟାମେଜ୍ ହୁଅନ୍ତି ବା ଡେଡ଼୍ ହୁଅନ୍ତି ଏବଂ ସେଇଗୁଡ଼ାକୁ ଯେଉଁ ଆମେ ଦେହରେ ମଳି କହୁ ସେଇଟା ବାହାରେ ସୋ ଯଦି ଆପଣ ପିଲାମାନଙ୍କୁ ଗାଧେଇବେନି ଏଇ ଯେଉଁ ଶୀତ ଦିନେ ଯଦି ଗାଧେଇବା ଡରରେ କ'ଣ ହୁଏ ବହୁତ ଜଣ ମୁଁ ଦେଖିଛି 10 ଦିନ 15 ଦିନ ଧରି ଯଦି ଜଣେ ନଗାଧେବ ତାହେଲେ ଏଇ ଡେଡ଼୍ ସ୍କିନ୍ ଗୁଡ଼ା ବଡ଼ିରେ ରହିବ ଏବଂ ଯେଉଁଠି ଡେଡ଼୍ ସ୍କିନ୍ ରହିଲା ଏଗୁଡ଼ା ସବୁ ଫୁଡ଼୍ ମାନେ ଆମର ଯେଉଁ ଜୀବାଣୁ ରହିଲା ଭୂତାଣୁ ରହିଲା ବା ଫଙ୍ଗସ୍ ରହିଲା ସେମାନଙ୍କ ପାଇଁ ଡେଡ଼୍ ସ୍କିନ୍ଟା ହେଉଛି ଖାଦ୍ୟ ଆପଣ ଯେତେ ଡେଡ଼୍ ସ୍କିନ୍ ରଖିଲେ ଦେହରେ ସେତେ ଚାନ୍ସ ଅଛି ଆପଣଙ୍କର ସେକେଣ୍ଡାରୀ ଇନଫେକ୍ସନ୍ ହେବାର ପ୍ଲସ୍ ଆପଣଙ୍କର କୁଣ୍ଡେଇ ହେବା ଷ୍ଟାର୍ଟ ହେଇଯିବ କୁଣ୍ଡେଇ ହେଲେ ସ୍କିନ୍ ଯେତେବେଳେ କୁଣ୍ଡେଇ ହେଲା ସେଥିରେ ଇଞ୍ଜୁରୀ ହେଲେ ଆହୁରି ଇନଫ୍ଲାମେସନ୍ ସେଗୁଡ଼ା ଭିସିୟସ୍ ସାଇକେଲ୍ ଚାଲେ ସେଥିପାଇଁ ଗାଧେଇବାରେ କିଛି ଅସୁବିଧା ନାହିଁ ବଟ୍ ଆପଣ ପିଲାମାନଙ୍କୁ ବେଶୀ ସମୟ ଗାଧାନ୍ତୁ ନାହିଁ ଅଳ୍ପ ସମୟ ଗାଧାନ୍ତୁ ଯେମିତି କହିଲି ନଖ ଉଷୁମ ପାଣିରେ ଗାଧାନ୍ତୁ ଏବଂ ଗାଧେଇ ସାରିଲା ପରେ ଆପଣ ଭଲକି ତେଲ ଲଗାଇ ଦିଅନ୍ତୁ ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଡ୍ରାଏ କରିକି ବା ଉଦା ଉଦା ଥିବ ଟିକେ ଟିକେ ସେହି ସମୟରେ ତେଲ ଲଗାଇ ଦିଅନ୍ତୁ ତାହେଲେ ଆପଣଙ୍କୁ ନା ଥଣ୍ଡା ହେବ ନା କିଛି ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ହେବ।